ନୂଆପଡ଼ା ଜିଲ୍ଲା ସିନାପାଲି ସଦରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ମୋ ପୋଷ୍ୟ ସ୍କୁଲ ଏବଂ 5T କାର୍ଯ୍ୟକ୍ରମରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଛନ୍ତି ଜିଲ୍ଲାପାଳ ସ୍ୱାଧାଦେବ ସିଂ। ଉନ୍ନତ ଶିକ୍ଷା ବ୍ୟବସ୍ଥା ସହ ଆଧୁନିକ ଶିକ୍ଷା ପ୍ରଣାଳୀର ପ୍ରୟୋଗ ଅଟେ। ସରକାରୀ ବିଦ୍ୟାଳୟରେ ମଧ୍ୟ ଉନ୍ନତ ସୁବ୍ୟବସ୍ଥାର କାର୍ଯ୍ୟ ପରିଦର୍ଶନ କରିଛନ୍ତି। 95% କାର୍ଯ୍ୟ ସମାପନ ହୋଇଥିବା ବେଳେ ଅତିଶୀଘ୍ର କାର୍ଯ୍ୟ ଶେଷ ପାଇଁ ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ସିନାପାଲି 21 ଜୁନ୍ 1961 ସ୍ଥାପିତ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 16 ଜଣ ଶିକ୍ଷକ ରହିଛନ୍ତି ଏବଂ ନବମ ଶ୍ରେଣୀରେ 190 ଜଣ ଛାତ୍ରଛାତ୍ରୀ ଓ ଦଶମ ଶ୍ରେଣୀରେ 178 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଜି ଜିଲ୍ଲାପାଳ ସ୍ୱାଧାଦେବ ସିଂ ସିନାପାଲି ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରି ସ୍କୁଲ ଲାଇବ୍ରେରୀ, ଛାତ୍ରଛାତ୍ରୀଙ୍କର ଶୌଚାଳୟ, ବିଜ୍ଞାନ ଲ୍ୟାବ୍, ବିଦ୍ୟାଳୟ ଆଭ୍ୟନ୍ତରୀଣ କୋଠରୀ ଓ ବ୍ୟାୟାମ ପଡ଼ିଆର ପରିଦର୍ଶନ କରିଥିଲେ। ପୋଲସରା ବ୍ଲକ ଅନ୍ତର୍ଗତ ଘୋଡ଼ାପଲାଣ ପଞ୍ଚାୟତ କରାତଳି ଗ୍ରାମରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଘୋଡ଼ାପଲାଣ ନାଇବ ସରପଞ୍ଚ ରୀନା ବେହେରା, କାଳିଚରଣ ବେହେରା, ପଞ୍ଚନନ ବେହେରା, ନିରଞ୍ଜନ ଭୂୟାଁ, ଅଶୋକ ଭୂୟାଁ, କାନୁଚରଣ ନାୟକ, ମୋନା ସାହୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳ ତ୍ୟାଗ କରି ବିଜେଡିରେ ଯୋଗଦାନ କରିଥିଲେ। ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ନେଇ କର୍ମୀମାନେ ସୂଚନା ଦେଇଥିଲେ। ନବାଗତ କର୍ମୀମାନଙ୍କୁ ଫୁଲମାଳ ଓ ଉତ୍ତରାୟ ଦେଇ ବିଧାୟକ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଶୋଇ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଯୁବ ନେତା ଜଗନ୍ନାଥ ପଢ଼େଇ, ଘନଶ୍ୟାମ ଦାସ, ବସନ୍ତ କରଣ, ସୁକାନ୍ତ ଭୂୟାଁ, ପବିତ୍ର ରାଉତଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଏଣିକି ବିଦ୍ୟୁତ ପାଇଁ ପ୍ରିପେଡ୍ ମିଟର ଲାଗିବ ଏବଂ ଗ୍ରାହକ ଚାହିଁଲେ ଲଗାଇ ପାରିବେ ସ୍ମାର୍ଟ ମିଟର। ସିମ୍ କାର୍ଡ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବ ସେତିକି ବିଦ୍ୟୁତ ବ୍ୟବହାର କରାଯାଇପାରିବ ବୋଲି ନିଷ୍ପତ୍ତି ହୋଇଛି। ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଟାଟା ପାୱାର ସାଉଥ୍କର CEO ଏବଂ ଶକ୍ତି ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ। ଏଥିରେ କିଛି ଦିଗ ଉପରେ ଆଲୋଚନା କରାଯାଇଛି। ଯେଉଁ ଅଞ୍ଚଳରେ ଠିକ୍ ଭାବେ ବିଦ୍ୟୁତ୍ ଯୋଗାଣ ହୋଇପାରିନି ସେଠାରେ କିପରି ତାହାର ଉପଯୁକ୍ତ ବ୍ୟବସ୍ଥା ହେବ ସେ ନେଇ ଆଲୋଚନା ହୋଇଛି। ଏଣିକି CHC ଦ୍ୱାରା ବିଲ୍ ଆଦାୟ କରାଯିବ, ଘରକୁ ଘର ଯାଇ ବିଲ୍ ଆଦାୟ କରିବ CHC। ଯେଉଁ ଘରକୁ ଲାଇନ୍ ଦିଆଯାଇଛି ତୁରନ୍ତ ଦିଆଯିବ। ପାୱାର କଟ୍ ପୂର୍ବରୁ ଗାଁ ଗଣ୍ଡାରେ ପ୍ରଚାର ହେବା ଦରକାର। ଯେଉଁମାନେ ଆଉଟସ୍ପୋର୍ଟସରେ କାମ କରୁଛନ୍ତି, ଟେକ୍ନିକାଲ ହେଉ ବା ନନ୍ ଟେକ୍ନିକାଲ, ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀ ଦରରେ ଅର୍ଥ ପାଇବେ। ଠିକଣା ସମୟରେ ବିଲ୍ ଆଦାୟ ପାଇଁ ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବା ପାଇଁ କୁହାଯାଇଛି। କବିସୂର୍ଯ୍ୟ ନଗର ବିଧାୟକ ଲତିକା ପ୍ରଧାନଙ୍କ ଦ୍ୱାରା 2 ଗୋଟି ମହିଳା ମିଶନ ଶକ୍ତି ଗୃହ ଶିଳାନ୍ୟାସ କରାଯାଇଛି। କବିସୂର୍ଯ୍ୟ ନଗରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ମନୋରଞ୍ଜନ ମହାପାତ୍ର, ନଗର ସଭାପତି ଭଗବାନ ସ୍ୱାଇଁ, NSC କାର୍ଯ୍ୟକାରୀ ସଭାପତି ରସଲ ଦାସ, ଗଞ୍ଜାମ ଜିଲ୍ଲା ଯୁବ ଉପସଭାପତି ପ୍ରସନ୍ନ ନାୟକ, NSC ଯୁବ ସଭାପତି ରାଜେନ୍ଦ୍ର ଖଟେଇ, ଜିଲ୍ଲା ଯୁବକ ସମ୍ପାଦକ ସୂର୍ଯ୍ୟ ନାୟକ, ଯୁବ ନେତା ରାକେଶ ପ୍ରଧାନ, ମଳୟ ପଟ୍ଟନାୟକ, ସୁଦର୍ଶନ ପ୍ରଧାନ ଓ ଡିଜିଟାଲ ସେକ୍ରେଟାରୀ ତ୍ରିଲୋଚନ ପାତ୍ର, ଚନ୍ଦନ ଚିହ୍ନା ପ୍ରମୁଖ ଉପସ୍ଥିତ ଥିଲେ। କ୍ରୁଜରେ ଚାଲିଥିବା ଡ୍ରଗ୍ସ ପାର୍ଟିରୁ ଗିରଫ ହେବା ପରେ ବଲିଉଡ୍ର କିଙ୍ଗ୍ ଖାନ୍ ଶାହରୁଖ ଖାନ୍ଙ୍କ ପୁଅ ଆଇରନ୍ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହେଫାଜତରେ। ହେଫାଜତକୁ ନେବା ପରେ ଅଧିକ ସୂଚନା ପାଇଁ NCB ଏବେ ଆର୍ୟନ୍ଙ୍କୁ ପଚରାଉଚରା ଜାରି ରଖିଛି। ତେବେ ପଚରାଉଚରା ସମୟରେ ଆର୍ୟନ୍ ତାଙ୍କ ବାପା ଶାହରୁଖ ଖାନ୍ଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି। ନିଜ କାମରେ ଶାହରୁଖ ଏତେ ବ୍ୟସ୍ତ ରହୁଛନ୍ତି ଯେ ତାଙ୍କୁ ଦେଖା କରିବାକୁ ଆର୍ୟନ୍ଙ୍କୁ ମଧ୍ୟ ଅନୁମତି ନେବାକୁ ପଡ଼େ ବୋଲି ଜଣାପଡ଼ିଛି। ଆର୍ୟନ୍ ଖାନ୍ NCBକୁ କହିଛନ୍ତି ଯେ ବାପା ଏବେ ଏକା ସାଙ୍ଗରେ 3 ଫିଲ୍ମର ସୁଟିଂ କରୁଛନ୍ତି। ତାଙ୍କ ଆଗାମୀ ଫିଲ୍ମ ପଠାନକୁ ନେଇ ସେ ବହୁତ ପରିଶ୍ରମ କରୁଛନ୍ତି। ପଠାନରେ ନିଜ ଚରିତ୍ର ପାଇଁ ତାଙ୍କୁ ଅନେକ ଘଣ୍ଟା ଧରି ଗୋଟିଏ ମେକଅପ୍ରେ ରହିବାକୁ ପଡ଼ୁଛି। ସେଥିପାଇଁ ମୁଁ ବାପାଙ୍କୁ ଦେଖା କରିବାକୁ ତାଙ୍କ ମ୍ୟାନେଜର ପୂଜାଙ୍କଠୁ ଅନୁମତି ନେଇଥାଏ। କନିଆପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୟନୀୟ ଚିତ୍ର। ଅଧିକାଂଶ ସମୟରେ ବନ୍ଦ ରହୁଛି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କନିଆପୁରଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲ ଝୁଲୁଛି, ଫଳରେ ରୋଗୀ ଏଠାକୁ ଆସି ଫେରିଯାଉଥିବାର ଦେଖିବାକୁ ମିଳିଛି। ସରକାର ନାମକ ମାତ୍ର ମେଡିକାଲ ଖୋଲି ଆବଶ୍ୟକ ସଂଖ୍ୟକ କର୍ମଚାରୀ ନିଯୁକ୍ତି କରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବାର କୁହାଯାଇଛି। ଅପରପକ୍ଷରେ ସରକାରୀ ଚିକିତ୍ସା ନ ପାଇ ଗରିବ ଲୋକମାନେ ବାଧ୍ୟ ହୋଇ ପ୍ରାଇଭେଟ୍ ମେଡିକାଲ ଓ ମେଡିସିନ ଷ୍ଟୋର ଉପରେ ନିର୍ଭର କରୁଛନ୍ତି। ତେବେ ସ୍ଥାନୀୟ ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ହିଂସାରେ ମୃତ୍ୟୁବରଣ କରିଥିବା ପୀଡ଼ିତଙ୍କ ପରିବାରକୁ ଭେଟିବାକୁ ଆସିଥିବା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି। ପୂର୍ବରୁ ତାଙ୍କୁ ପୋଲିସ ହେଫାଜତରେ ରଖିଥିବା କଥା ସାମ୍ନାକୁ ଆସିଥିବା ବେଳେ ଏବେ ତାଙ୍କୁ ସୀତାପୁର ଗେଷ୍ଟ ହାଉସ୍କୁ ଅସ୍ଥାୟୀ ଜେଲ୍ କରାଯାଇ ରଖାଯାଇଥିବା ଜଣାପଡ଼ିଛି। ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ଏକ ମାମଲା ରୁଜୁ ହେବା ସହ ତାଙ୍କୁ ଗିରଫ କରାଯାଇଛି। ଏନେଇ ହରଗାଓଁର ଷ୍ଟେସନ ହାଉସ୍ ଅଫିସର ସୂଚନା ଦେଇଛନ୍ତି।
ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଭଗବତ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେବା ସପ୍ତାହ ଉପଲକ୍ଷେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାନେତା ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନେକ କର୍ମୀ ଓ ସମର୍ଥକ ରକ୍ତଦାନ କରିଥିଲେ। ରକ୍ତ ଅଭାବ ଯୋଗୁଁ ଦେଶରେ ଅନେକ ନିରୀହ ଜୀବନ ଚାଲିଯାଉଛି। ସେମାନଙ୍କୁ ରକ୍ତ ଅଭାବ ଯେପରି ନ ହୁଏ ସେଥିପ୍ରତି ଗୁରୁତ୍ୱ ଦେଇ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି, ଯାହାଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ ବୋଲି ମତ ଦେଇଥିଲେ ହରପ୍ରିୟା। ବ୍ରିଟେନ୍ରେ ତେଲକୁ ନେଇ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି। ସପ୍ତାହରୁ ଅଧିକ ସମୟ ବିତିଯିବା ପରେ ମଧ୍ୟ ସ୍ଥିତିରେ ବିଶେଷ ସୁଧାର ହେଉନଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ବିଭ୍ରାଟ ସୃଷ୍ଟି କରୁଥିବା 38 ଜଣ ଲୋକଙ୍କୁ ସ୍ଥାନୀୟ ପୋଲିସ ଗିରଫ କରିଛି। ବ୍ରିଟେନ୍ରେ ଥିବା ଅନେକ ପେଟ୍ରୋଲ ପମ୍ପ ଏବେ ବି ବନ୍ଦ ରହିଛି। ଯେଉଁ କେତୋଟି ପେଟ୍ରୋଲ ପମ୍ପ ଖୋଲୁଛି ସେଠାରେ ଗାଡ଼ିର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଦେଶର ଡ୍ରାଇଭରଙ୍କ ଘୋର ଅଭାବ ରହିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଟ୍ୟାଙ୍କରଗୁଡ଼ିକ ଠିକ୍ ସମୟରେ ପେଟ୍ରୋଲ ପମ୍ପରେ ପହଞ୍ଚି ପାରୁନାହିଁ ବୋଲି ବୋରିସ୍ ଜନ୍ସନ୍ଙ୍କ ସରକାର କହିଛନ୍ତି। କେତେକ ପେଟ୍ରୋଲ ପମ୍ପରେ ଡ୍ରାଇଭରମାନେ ଗଣ୍ଡଗୋଳ କରୁଥିବା ବେଳେ ଆଉ କିଛି ସ୍ଥାନରେ ପୁରୁଣା ବୋତଲରେ ଲୋକମାନେ ତେଲ ମହଜୁଦ ରଖୁଥିବା ଖବର ମିଳିଛି। ବ୍ରିଟେନ୍ର ଅର୍ଥମନ୍ତ୍ରୀ ରିଷି ସୁନକ୍ କହିଛନ୍ତି ଯେ ପ୍ରତିକାର ପଦକ୍ଷେପ ସ୍ୱରୂପ ଅତିରିକ୍ତ ଡ୍ରାଇଭରଙ୍କୁ ସାମିଲ କରାଯାଇଛି। ସ୍ଥିତିରେ ସୁଧାର ଆଣିବା ଲାଗି ସେନାବାହିନୀର ଯବାନଙ୍କୁ ମୁତୟନ କରାଯାଇଛି। ପାଠ ପଢ଼ିବା ପରେ ଅଧିକାଂଶ ସରକାରୀ ଓ ବେସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସ୍ୱାବଲମ୍ବୀ ଭାବେ ନିଜ ଶିଳ୍ପ ପ୍ରତିଷ୍ଠା କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ନିଯୁକ୍ତି କରିପାରିବେ ଏବଂ ଏଥି ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ବହୁ ସହଯୋଗ ମିଳିପାରିବ ବୋଲି ମାଣ୍ଡିଆପଲ୍ଲୀ ନିକଟସ୍ଥ ଜ୍ଞାନଦୀପ କଲେଜ ପରିସରରେ ମହାନ ସଂଘ ପକ୍ଷରୁ ଶିଳ୍ପାୟନର ଗୁରୁତ୍ୱ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ସମାଜସେବୀ ସୁଶାନ୍ତ କୁମାର ସାବତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିବା ବେଳେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅଭିମନ୍ୟୁ ଜେନା ସଭାପତିତ୍ୱ କରି କଠିନ ପରିଶ୍ରମ ବଳରେ ବହୁ ଯୁବକ ଆଜି ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରି ସମାଜର କଲ୍ୟାଣ କରିଛନ୍ତି ବୋଲି କହିଥିଲେ। ମହାନ ସଂଘ ପକ୍ଷରୁ ଗତ ମାର୍ଚ୍ଚ ମାସ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଶିଳ୍ପକୁ ବୁଲାଇ ନିଆଯିବାକୁ କୃତଜ୍ଞ ଜ୍ଞାପନ କରାଯାଇଥିଲା। 12 ଜଣ ଛାତ୍ରଛାତ୍ରୀ ନିଜ ଶିକ୍ଷାର ସମାପ୍ତ ପରେ ଶିଳ୍ପ ପ୍ରତିଷ୍ଠା କରିବା ନିମନ୍ତେ ଉତ୍ସାହ ପ୍ରକାଶ କରିଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ସାବତ ପ୍ରମାଣପତ୍ର ପ୍ରଦାନ କରିଥିଲେ।